ମୋ ବୋଉ ନାଗ ହେଉଛି, ବୋଉ ଖୁସି ଅଛି, ବୋଉ ଖୁସି ଲାଗୁଛି ନା? ମୋ ବୋଉ ଫୁଟଉଛି ଝାଲ ଝାଲ, କେମିତି ନାଗ ଆମର ପରିବା ଡକା ହବନି ନା? କଣ ପାଇଁ ସାଙ୍ଗ ମାନେ ହାପି ଦିୱାଲି, ଆଉ ଚାଲନ୍ତୁ ଆମ ବଜାରରେ କେମିତି କଣ ରହିଛି, ଆଉ ମାର୍କେଟରେ ବାଣ ବିକ୍ରି ହେଉଛି, ଚାଲନ୍ତୁ ଦେଖିବା ଆଉ କଣ କଣ ସବୁ ରହୁଛି ଆପଣମାନଙ୍କୁ ଦେଖେଇବି, ଆଉ ଚାଲନ୍ତୁ ଦେଖିବା ଆଉ କେମିତି ହେଇଛି, ସୁନ୍ଦର ସୁନ୍ଦର କମେଣ୍ଟ କରନ୍ତୁ, ଆଉ କେଉଁ ତ୍ରୁଟି ବି ରହୁଛି ଆପଣମାନେ ଜଣେଇବେ। ଜାଣିପାରୁଥିବେ ଲୋକଙ୍କ ଭିଡ଼ ଦେଖିକି ଯାଉ ଯାଉ ଦେଖି ଫାଇନାଲି ଜାଣିପାରୁଥିବେ ବାଣର ଭିଡ଼ କେଉଁ ଭଳିଆ ଅଛି, ଲୋକମାନେ ଭିଡ଼ କେମିତି ଅଛି, ଆଉ ଫାଇନାଲି ଦେଖନ୍ତୁ ଆଉ ଆମ ବଜାରର ଦେଖିଲେ ତ ଦୃଶ୍ୟ ଏଠୁ ଗୋଟେ ବଜାର ଆଉ ଆମର ଏପଟରୁ ଗୋଟେ ଏପଟରୁ ଗୋଟେ ତିନିଟା ଅଛି ଆଉ ଦେଖିଲେ ତ ଚାଲନ୍ତୁ ଆଉ କ'ଣ ସବୁ ହେଉଛି ଆପଣମାନେ ଦେଖିବେ। ଦୁଇଟି ଆକାଶ ତ ଆଣିଛି ଆଉ ମୋର ମେଡ଼ିସିନ ନେଇକି ଆଇଲି, କେମିତି କ'ଣ ଯାଉଛି ଆମେ ରାତିରେ ଉଡ଼େଇଲେ ଆପଣମାନଙ୍କୁ ଦେଖେଇମୁ। ଆପଣମାନେ ଦେଖିକି ଆସିବେ ଫାଇନାଲି, ମୁଁ ତ ବହୁତ ଖୁସି ଅଛି, ଆପଣମାନେ କେମିତି ଅଛନ୍ତି ଆପଣମାନେ କହିବେ। ଓକେ ଓକେ ପୁରା ଉଠେଇଲା, ହଁ ଯେଉଁ କାମଟା ବି ଭଲ ଦେଖିଦେଇଛି ନା ଭଲ ଧରନ୍ତୁ। ସାର ଏବେ ନୁହଁ ସାର, ସେ ପୁଲି ଜାଣିନେ, ସେ ଆପା ଏବେ ଜାଣିବ। ସାର ଛାଡ଼ନ୍ତୁ, ଜଳିଯିବ ଦେଖିକି ମଗେଇ ଫୁଲିବ ଦେଖ, କାଲି ଧର ତମେ ତାର ଫୁଲିବ, ଖାଲି ଫଲକା ଫୁଲକା ହେଇଯିବ ସେ ଆପା ତାଙ୍କ ଧାପ। ଖୋଲିନି ସେ ଆପା ଟାଣିବ ତାର ଖୋଲିନି। ଗଲା ଏଇଥର ଗଲା ପରେ ଯାଇ ଏଇଥର ସାର ଜୋସର ଜୋସର କୋଉଟା ଏଇଟା ଜୁମ୍ କଥା।
आउ देखा हम से पोले जा रबे खाना पड़े में पड़ जाओ पड़ जाओ दादा ताले दे जीवा रहा तड़ा तड़ा पड़ी जो ने तड़ा एक जा पड़ी दे कटी जाए कटे यार ମୋ ବୋଉ ନାଗ ହେଉଛି ବହୁତ ଖୁସି ଅଛି ବହୁତ ଖୁସି ଲାଗୁଛି ନା ମୋ ବୋଉ ଫଟୋ ଅଛି ଝାଲ ଝାଲ କେମିତି ନାଗ ଆମର ପରିବା ଡକା ହବନି ନା କହ ଭାଇ କ୍ୟାମେରାମ୍ୟାନ୍ ଶୋଇକି କରିମି ତା କ୍ୟାମେରା ଲଭ୍ ୟୁ ଚଲ ସାର୍ ଦେଖୁଛନ୍ତି ଆପଣ ପାଇଁ ଶୋଉଛି ଏ ଅନା ନା ପଡ଼ିଗଲା ଫଟୋ ତା ଫାଙ୍କ ହଉ ହେଲାଇ ଫଟୋ ଉଠେଇବି ନିଶ୍ଚୟ ଭିଡ଼ିଓ ଭଲ ଲାଗିଥିବ ଲାଇକ୍ କମେଣ୍ଟ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ଜୟ ଜଗନ୍ନାଥ।